ବିଜେଡି ରାଜନୀତିର ପଶା ପାଲିରେ କେନ୍ଦୁପତ୍ର ତୋଳାଳି। ଜିଏସଟି ଛାଡ ପାଇଁ କେନ୍ଦ୍ରକୁ ଚିଠି ଧର୍ମକୁ ଆଖିଠାର। ଜିଏସଟି କାଉନସିଲ ମିଟିଂରେ କେତେ ଥର ଅର୍ଥମନ୍ତ୍ରୀ ଉଠାଇଛନ୍ତି ପ୍ରସଙ୍ଗ। କୁଆଡ଼େ ଗଲା 100% ବୋନସ ଘୋଷଣା, କାହିଁକି ସାମିଲ କରାଯାଇନଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ। ପଦମପୁର ଉପନିର୍ବାଚନ ପାଇଁ ଇଏ ସରକାରଙ୍କ ନାଟକ କି? କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଇଏ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିଠି। ଚିଠିରେ କେନ୍ଦୁପତ୍ର ଉପରେ ଲାଗିଥିବା 18% ଜିଏସଟିକୁ ହଟାଇବା ପାଇଁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ପଦମପୁର ଉପନିର୍ବାଚନ ପୂର୍ବରୁ ଏହି ଚିଠିକୁ ନେଇ ଉଠିଛି ପ୍ରଶ୍ନ। 18% ଜିଏସଟିରୁ 9% ରାଜ୍ୟ ସରକାରଙ୍କ ତହବିଲକୁ ଯାଉଛି। ପ୍ରଶ୍ନ ହେଉଛି, ଜିଏସଟି କାଉନସିଲ ବୈଠକରେ କେତେ ଥର ଏହି ପ୍ରସଙ୍ଗ ଉଠାଇଛନ୍ତି ଓଡ଼ିଶାର ଅର୍ଥମନ୍ତ୍ରୀ? କାହିଁକି ନିର୍ବାଚନ ବେଳେ ମନେ ପଡୁଛନ୍ତି କେନ୍ଦୁପତ୍ର ତୋଳାଳି? ଯୋଉ ଜିଏସଟି କାଉନସିଲ ଗଠନ ହୋଇଛି, ଓଡ଼ିଶାର ଅର୍ଥମନ୍ତ୍ରୀ ସେଥିରେ ସଦସ୍ୟ ଅଛନ୍ତି, ଜିଏସଟି କାଉନସିଲରେ କାହିଁକି ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର କେନ୍ଦୁପତ୍ର ସଂସ୍ଥା ଉପରେ ଜିଏସଟି ଲାଗୁ ନ କରିବା ପାଇଁ ପ୍ରସ୍ତାବ ଦେଲେ ନାହିଁ, କାହିଁକି ଦେଲେ ନାହିଁ? ଏବଂ ବାହାରେ ଅନ୍ୟ କଥା ରାଜ୍ୟ ସରକାର କହୁଛନ୍ତି, ଆମେ ଦାବି କରୁଛୁ ରାଜ୍ୟ ସରକାର ଯୋଉ 9% ଜିଏସଟି ନେଉଛନ୍ତି ତାକୁ ଘୋଷଣା କରନ୍ତୁ, ଆମେ ନେବୁ ନାହିଁ। ଯଦି ପଦ୍ମପୁରରେ ଉପନିର୍ବାଚନ ହେଇନଥାନ୍ତା ଏବଂ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଜଣେ ନେତା ପଦ୍ମପୁର ଡିଭିଜନ ସମ୍ପାଦକ ଯଦି ପ୍ରଦୀପ ପୁରୋହିତ ପ୍ରାର୍ଥୀ ହେଇନଥାନ୍ତେ, ଇଏ ଅଦିନିଆ ବର୍ଷା ହେଇନଥାନ୍ତା। କେବଳ ଭୋଟର୍ସକୁ ହାତେଇବା ପାଇଁ, ଭୋଟର୍ସକୁ ପ୍ରଲୋଭିତ କରିବା ପାଇଁ ଇଏ ପ୍ରଲୋଭନରେ କେନ୍ଦୁପତ୍ର ତୋଳାଳି ସିଜନାଲ ଷ୍ଟାଫ ପଡ଼ିବେ ନାହିଁ। କେନ୍ଦୁପତ୍ର ତୋଳାଳିଙ୍କୁ ଧୋକା ଦେଇଛନ୍ତି ସରକାର। ସରକାରଙ୍କ ପ୍ରତିଶ୍ରୁତି ପାଲଟିଛି ପ୍ରତାରଣା। ଧୋକା ନମ୍ବର 1, ବିଜୁ ସ୍ୱାସ୍ଥ୍ୟ କାର୍ଡ। ମୁଖ୍ୟମନ୍ତ୍ରୀ ତାଙ୍କ ଚିଠିରେ ଲେଖିଛନ୍ତି, କେନ୍ଦୁପତ୍ର ତୋଳାଳିମାନେ ଗରିବ। ଏହି ଗରିବ 8 ଲକ୍ଷ କେନ୍ଦୁପତ୍ର ତୋଳାଳିଙ୍କୁ କାହିଁକି ସାମିଲ କରାଯାଇନଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ? ଉପନିର୍ବାଚନକୁ ଅପେକ୍ଷା କରିଥିଲେ କି ସରକାର? ଧୋକା ନମ୍ବର 2, 100% ବୋନସ। 2016ରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ପ୍ରେସ୍ ରିଲିଜ ଉପରେ ନଜର ପକାନ୍ତୁ। ମୁଖ୍ୟମନ୍ତ୍ରୀ ସଚିବାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେନ୍ଦୁପତ୍ର ତୋଳାଳିଙ୍କୁ 100% ବୋନସ ପ୍ରଦାନ ନେଇ ଘୋଷଣା କଲେ ସରକାର। 6 ବର୍ଷ ପରେ ବୋନସ ମିଳୁଛି 50%। 100% ବୋନସ ଘୋଷଣା କେବଳ ଘୋଷଣାରେ ହିଁ ରହିଗଲା। ଧୋକା ନମ୍ବର 3, ଚାକିରି ସର୍ତ୍ତାବଳୀ। 2013ରେ ରେଢ଼ାଖୋଲ ସମାବେଶରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀଙ୍କ ପାଇଁ ସରକାରୀ ଚାକିରି ସର୍ତ୍ତାବଳୀ ଲାଗୁ ହେବ। 2022 ହେଲାଣି, ପ୍ରତିଶ୍ରୁତି ପାଳନ କଲେ ନାହିଁ ରାଜ୍ୟ ସରକାର। ଧୋକା ନମ୍ବର 4, ବିବାହ ସହାୟତା। ଆଗରୁ ଛାତ୍ରବୃତ୍ତି ଓ ବିବାହ ସହାୟତା ଘୋଷଣା କରିଥିଲେ ସରକାର, ଅଳ୍ପ ଦିନ ଦେଇ ପୁଣି ବନ୍ଦ କରିଦେଲେ। ଛାତ୍ରବୃତ୍ତି ଏବେ ଘୋଷଣା କଲେ, ହେଲେ କୁଆଡ଼େ କଲା ବିବାହ ସହାୟତା? ଇଲେକ୍ସନ ଯଦି ବୋଲି ହେବା ସେଥିଲାଗି ପ୍ରତିଶ୍ରୁତି, ଆର୍ ଇଲେକ୍ସନ ସରିଗଲା ବେଳେ ନା ସ୍ୱାସ୍ଥ୍ୟ ପରିଯୋଜନା ନାଇଁ, ନା ଶିକ୍ଷା ସହାୟତାରେ ନାଇଁ, ନା ବିବାହ ସହାୟତାରେ ନାଇଁ, ନା ଇନ୍ସେଣ୍ଟିଭ୍ ସେ ହିସାବରେ ମିଳୁନାହିଁ, ନା ଚାକିରି ସଂସ୍ଥା ବୋଲି ହେଉନି। କିନ୍ତୁ ଏଇଟା ଖାଲି ଡିକ୍ଲାରେସନ କରିଦେଉଛନ୍ତି, ଡିକ୍ଲାରେସନ ପରେ ଇଲେକ୍ସନ ସରିଗଲେ ସେଇଟା ଆଉ ପତର ପାଣି ଟୁଲି ଆମେ ଛୁଆମାନଙ୍କୁ ପୋଷିପାରିଲି, ଆମେ ସବୁଦିନେ ସେ କାମରେ ଲାଗିଛୁଁ ଆଉ ସେଥି ଆମେ ପେଟ ପୋଷୁଛୁଁ। ତ ଆମର ଓଡ଼ିଶା ସରକାର ସବୁବେଳେ ଗୋଟେ ଯୋଜନା ବାହାର କରୁଛନ୍ତି, ସେ ଯୋଜନା କିଛି ଦିନ ପାଇଁ। ଧାମନଗରରେ ହାରିବା ପରେ ପଦମପୁର ଏବେ ବିଜେଡି ପାଇଁ ଏସିଡ୍ ଟେଷ୍ଟ। ଫସଲ ବୀମା ଫସର ଫାଟିଲା, ରେଳ ଲାଇନ ପଲିଟିକ୍ସ ଡିରେକ୍ଟ, ଆଉ ଏବେ କେନ୍ଦୁପତ୍ର ତୋଳାଳିଙ୍କୁ ଥୋପ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।